ଆଜି ଗୋଟିଏ ଭଲ ଦିନ, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଆଜି 75ତମ ଜନ୍ମଦିନ। ଜନ୍ମଦିନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଭୁବନେଶ୍ୱର ଆମର ରାଜ୍ୟ ରାଜଧାନୀ, ଆମେ ସେଇ ଭୁବନେଶ୍ୱର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟିର ଏକ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ନୂଆ ଅଭିନବ ଉପାୟରେ ଆମେ ଏକାଠି ହେଇଛନ୍ତି, ଦେଶ ତମାମ ଲୋକ ଏକାଠି ହେଇଛନ୍ତି। ଆଜି ଆମେ ତାଙ୍କଠୁ ନିଯୁକ୍ତି ପତ୍ର ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କେବଳ ସରକାରୀ ଚାକିରି ନୁହେଁ, ରୋଜଗାର ସୃଜନ ହଉ, ଆତ୍ମନିର୍ଭରତା ବଢ଼ୁ, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ବର୍ଷ ବଜେଟରେ ସବୁଠୁ ଅଧିକା ଅନୁଦାନ ବ୍ୟବସ୍ଥା କରାଯାଇଛି ରୋଜଗାର ସୃଜନ ପାଇଁ। 10 ଲକ୍ଷ କୋଟି ଟଙ୍କାର ବଜେଟୀୟ ବ୍ୟବସ୍ଥା, ବିତ୍ତୀୟ ବ୍ୟବସ୍ଥା ଏ ବର୍ଷ କରାଯାଇଛି। ମୁଁ ଯଦି ଓଡ଼ିଶାରେ ତାର ଗୋଟିଏ ନମୁନା ଦେବି, ଇଏ ତ କେନ୍ଦ୍ର ସରକାରଙ୍କର ଖର୍ଚ୍ଚ, ଏବେ ଓଡ଼ିଶା ସରକାର ତାଙ୍କର ବଜେଟ୍ ଉପସ୍ଥାପିତ କଲେ, ଖଣି ରାଜସ୍ୱ ପାଖାପାଖି 50,000 କୋଟି ଟଙ୍କା ହେଲା। ନରେନ୍ଦ୍ର ମୋଦି ଆସିବା ପୂର୍ବରୁ 5,000 କୋଟି ଟଙ୍କା ଖଣି ରାଜସ୍ୱ ଓଡ଼ିଶା ଭଳିଆ ରାଜ୍ୟକୁ ମିଳୁଥିଲା, ଆଜି 50,000 କୋଟି ଟଙ୍କା ମିଳୁଛି। ତାର ସିଧା ସିଧା ଲାଭ ଓଡ଼ିଆ ଯୁବକକୁ ରୋଜଗାର ମିଳିବ, ଓଡ଼ିଆ ଯୁବତୀକୁ ରୋଜଗାର ମିଳିବ। ଓଡ଼ିଆ ଯୁବକ ଯୁବତୀ ବାହାର ରାଜ୍ୟକୁ ଆଉ ଯିବେନି ପରିଶ୍ରମ କରିବା ପାଇଁ, ଦାଦନ ଖଟିବା ପାଇଁ, ବାପା ମା ସ୍ତ୍ରୀ ପିଲା ଛୁଆ ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ିକି ଆଜି ବାହାରକୁ ଯିବା ପାଇଁ ପଡ଼ୁଛି। ଆଜି ମୋଦି ସରକାରଙ୍କର ଏଇଟା ହିଁ ମୂଳ ବିଷୟ, ଘରେ ରହିକି ଶାଗ ପଖାଳ ଖାଇକି ଅଧିକା ନିଯୁକ୍ତି, କର୍ମ ନିଯୁକ୍ତି ସୃଷ୍ଟି କରିବା, ଏଇଟା ଆଜି ଏ ସରକାରର ଗୋଟିଏ ବଡ଼ ଯୋଜନା। ସେଇ ଯୋଜନା ଅନ୍ତର୍ଗତ ଆମେ ସମସ୍ତେ ଆଜି ତାର ଲାଭାର୍ଥୀ ହେବା। ଆଜି 71,000 ଗତ 4 ମାସ ହେଲା, ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ, ଆଜି ବି 45 ଦେଶର 45ଟି ସ୍ଥାନରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ। ସେ ନିଯୁକ୍ତି ପତ୍ର କେବଳ ନୁହେଁ, ଇଏ ସ୍ୱାଭିମାନର ପତ୍ର, ଅଭିମାନର ପତ୍ର, ଆତ୍ମନିର୍ଭରତାର ପତ୍ର। ବାପାର ଚିକିତ୍ସା ହେବାର ଅଛି, ମାଆର ଚିକିତ୍ସା ହେବାର ଅଛି, ଭଉଣୀକୁ ବାହାଘର କରାଇବାର ଅଛି, ସାନ ଭାଇକୁ ପାଠ ପଢ଼ାଇବାର ଅଛି, ଘର ବନେଇବାର ଅଛି, କେତେ ଯେ ସ୍ୱପ୍ନ ଆଖି ଭିତରେ ଅଛି, ଆଜି ସେ ନିଯୁକ୍ତି ପତ୍ରରେ ଗୋଟିଏ ଗୋଟିଏ ଅକ୍ଷରରେ ଲିପିବଦ୍ଧ ହେଇକି ଥିବ। ଜୀବନ ପରିବର୍ତ୍ତନ ହେବ, ଏତିକିରେ ଅଟକିବାର ନାହିଁ। ଯୋଉ ବନ୍ଧୁମାନେ ଆଜି ନିଯୁକ୍ତି ପତ୍ର ପାଇବେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି, ପଢ଼ାଲେଖା ପିଲାମାନେ ଆପଣ ସମସ୍ତେ, ଯିଏ ଗ୍ରାଜୁଏସନ୍ କରିଛି ଆଜି ନୂଆ ଶିକ୍ଷାନୀତିରେ ସିଏ ପୋଷ୍ଟ ଗ୍ରାଜୁଏସନ୍ କରିପାରିବ, PhD କରିପାରିବ। ଯିଏ ଆଜି ଡାକ ବିଭାଗରେ, ରେଳ ବିଭାଗରେ ITI ଡିପ୍ଲୋମା ପାସ୍ କରିକି ଚାକିରି ପାଇଛି, ସିଏ କାଲି ସକାଳେ ରେଲୱେ ବୋର୍ଡ ପର୍ଯ୍ୟନ୍ତ ଯିବାର ସମ୍ଭାବନା ନୂଆ ଶିକ୍ଷାନୀତି ତିଆରି କରିଛି। ଗ୍ରାଜୁଏଟ୍ ଇଞ୍ଜିନିୟର ହେଇପାରିବ, କାମ କଲାବେଳେ କାମର ଅନୁଭବକୁ ବି ପାଠ ସହ ତୁଳନା କରିକି ନମ୍ବର ଦିଆଯିବ, କ୍ରେଡିଟ୍ ପଏଣ୍ଟ ଦିଆଯିବ। ଏ ଆଗରୁ ବ୍ୟବସ୍ଥା ନଥିଲା, କାମ କରିବା, ରୋଜଗାର କରିବା, ପାଠ ପଢ଼ିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ଅଂଶ। ନିଜ ଭାଷାରେ ପଢ଼ିବା, ମାତୃଭାଷାରେ ପଢ଼ିବା, ବୁଝିବା ପାଇଁ ପଢ଼ିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଆଉ ଗୋଟିଏ ଅଂଶ।